ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଓଡ଼ିଶା, ଭୁବନେଶ୍ୱର ତରଫରୁ ଯେଉଁ ବେସ୍ ଲାଇନ୍ ଟେଷ୍ଟ କରାଯାଉଛି 2022 ମସିହାରେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପାଇଁ ପାଠ, ଯେଉଁଟାକ ଭାଷା ରହିବ ଆପଣଙ୍କର ଓଡ଼ିଆର ପୂର୍ଣ୍ଣ ସଂଖ୍ୟା 30 ରହିବ। ଇଏ ଗୋଟିଏ ଫର୍ମାଟ୍, ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓ ପରି କହୁଛି, ଇଏ ଗୋଟିଏ ଫର୍ମାଟ୍। ତ ଇଏ ଫର୍ମାଟ୍ରେ ଆମେ ପ୍ରଥମେ ଶିକ୍ଷାର୍ଥୀର ନାମ ଲେଖିଦେବା, ତାପରେ ରୋଲ୍ ନମ୍ବର ଲେଖିବା, ତାରିଖ ଲେଖିବା, ବିଦ୍ୟାଳୟ ନାମ ଏବଂ ସମସ୍ତ ପ୍ରଶ୍ନର ଆମକୁ ଉତ୍ତର ଦେବାକୁ ପଡ଼ିବ। ତ ଆସନ୍ତୁ ଦେଖିବା ସମସ୍ତ ପ୍ରଶ୍ନ କ'ଣ କ'ଣ ରହିଛି ସେସବୁ ଜିନିଷରେ। ପ୍ରଥମେ ଆମେ ଦେଖିବା କ ବିଭାଗର ଲିଖିତ ପ୍ରଶ୍ନରେ ଆମକୁ ଆସିଛି, ଯେତେବେଳେ ଭାଷାର ଆମର ବେସ୍ଲାଇନ୍ ଟେଷ୍ଟ କରାବାକୁ ଯାଉଛି, ପ୍ରାରମ୍ଭିକ ଆକଳନ ଯେଉଁଟା କହୁଛେ ଆମେ, ତ ଅନୁଚ୍ଛେଦକୁ ପଢ଼ିକିରି ତା'ର ଉତ୍ତର ଆମେ କରିବା ପାଇଁ ପଡ଼ିବ। ତ ଆସନ୍ତୁ ଦେଖିବା ଅନୁଚ୍ଛେଦଟି କ'ଣ ଅଛି। 5 ମାର୍କର ପଡ଼ିବ, ଗୋଟେ ପ୍ରଶ୍ନ ପାଇଁ ଗୋଟେ ମାର୍କ। ତ 5ଟା ପ୍ରଶ୍ନ ପଡ଼ିବ, 5 ମାର୍କ ପଡ଼ିବ। ତ ଆସନ୍ତୁ ଦେଖିବା, ଏଇ ଯେଉଁ ଆମକୁ ଦିଆଯାଇଛି ଗୋଟିଏ ଉଦାହରଣ ସ୍ୱରୂପ, ଆମ ରାଜ୍ୟ ଓଡ଼ିଶା ବିଶ୍ୱରେ ସୁନାମ ଅର୍ଜନ କରିଛି। ଆମ ରାଜ୍ୟ ଓଡ଼ିଶା ବିଶ୍ୱରେ ସୁନାମ ଅର୍ଜନ କରିଛି। ପୂର୍ବରୁ ଆମ ରାଜ୍ୟ କଳିଙ୍ଗ ନାମରେ ପରିଚିତ ଥିଲା। କଟକର ତାରକସି କାମ, ସମ୍ବଲପୁରୀ ପାଟଶାଢ଼ୀ, ପାରାଦୀପ ବନ୍ଦର, ପୁରୀର ରଥଯାତ୍ରା ଓ ଓଡ଼ିଶୀ ନୃତ୍ୟ ଆମକୁ ସ୍ୱତନ୍ତ୍ର ରୂପରେ ପରିଚିତ କରାଇଛି। ସ୍ୱାଧୀନତା ସଂଗ୍ରାମରେ ଆମ ପାଇକ ପୁଅଙ୍କ ବୀରଗାଥା ଆମକୁ ମହାନ କରିଛି। ଓଡ଼ିଶାର ମହାନତା ଆମକୁ ବିଶ୍ୱସ୍ତରରେ ମଧ୍ୟ ମହାନ କରିଛି। ତ ଏଇଟାକୁ ପିଲାମାନେ ଯେତେବେଳେ ଭଲ ଭାବରେ ପଢ଼ିବେ ବା ସେମାନଙ୍କୁ ତାଙ୍କର ପ୍ରଶ୍ନ ମଧ୍ୟ ତାଙ୍କ ଆଗରେ ଦିଆଯାଇଥିବ, ତ ପ୍ରଶ୍ନକୁ ଦେଖିକି ଉତ୍ତର ମଧ୍ୟ ଲେଖାଯାଇପାରିବ। କିନ୍ତୁ ଡାଇରେକ୍ଟ ଆମେ କପି କରିବା ନାହିଁ, ପିଲାଙ୍କୁ ସଜେସନ୍ କରିବା ଯେ ପିଲାମାନେ ତାକୁ ପଢ଼, ଦେଖିକିରି କର କମ୍ ସେ କମ୍, କିନ୍ତୁ ତାକୁ ତୁମେ ଖୋଜି ଖୋଜି ତୁମ ନିଜ ଭାଷାରେ ଉତ୍ତର ଲେଖ, ଯାହାଫଳରେ ତୁମ ଜ୍ଞାନ ଅର୍ଜନ ହେବ। ତ ଆସନ୍ତୁ ଦେଖିବା ଯେ ଓଡ଼ିଶା ପୂର୍ବରୁ କେଉଁ ନାମରେ ପରିଚିତ ଥିଲା। ଯଦି ଓଡ଼ିଶା ନାମରୁ କେଉଁ ନାମରେ ପରିଚିତ ଥିଲା ଯଦି ଆମେ ଖୋଜିବା, ଏଇଠି ଦେଖନ୍ତୁ, ଆମ ରାଜ୍ୟ ଓଡ଼ିଶା କଳିଙ୍ଗ ନାମରେ ପରିଚିତ ଥିଲା। ଆପଣ ଦେଖନ୍ତୁ, ଏଇଠି ଅଛି କଳିଙ୍ଗ। ତ ଉତ୍ତର ତ ଏଇଠି ଅଛି। ତେଣୁ ଆମକୁ ପ୍ରଶ୍ନ କ'ଣ ପଚାରିଛି ନା ଓଡ଼ିଶା ପୂର୍ବରୁ କେଉଁ ନାମରେ ପରିଚିତ ଥିଲା। ତ ତୁମେମାନେ ଲେଖିବ ପିଲାମାନେ, ଓଡ଼ିଶା ପୂର୍ବରୁ ଆମ ରାଜ୍ୟ କଳିଙ୍ଗ ନାମରେ ପରିଚିତ ଥିଲା। ତ ଏମିତି ଉତ୍ତର ଲେଖାଯିବ। ତ ଦେଖନ୍ତୁ, କ ନମ୍ବର ତ ଗଲା, ତେଣୁ ଆପଣଙ୍କୁ ଜାଗା ଦିଆଯାଇଛି, ଆପଣ ସେଠି ଲେଖିବେ। କଟକ କେଉଁ କାର୍ଯ୍ୟ ପାଇଁ ପ୍ରସିଦ୍ଧ? କଟକ କେଉଁ କାର୍ଯ୍ୟ ପାଇଁ ପ୍ରସିଦ୍ଧ? କଟକର ତାରକସି କାମ। ଦେଖନ୍ତୁ, ଏଇଠି ଅଛି କଟକର ତାରକସି କାମ। ଯଦି ପୁଣି ପଚାରିଥାନ୍ତା ସମ୍ବଲପୁରର କ'ଣ ପାଇଁ ଫେମସ୍, ନା ସମ୍ବଲପୁରୀ ପାଟ ଶାଢ଼ୀ। ତ କୋଶ୍ଚିନ୍ ଅଛି ନା ନାହିଁ ମୁଁ ଦେଖିନି ବର୍ତ୍ତମାନ। ଦେଖନ୍ତୁ, କଟକ କେଉଁ କାର୍ଯ୍ୟ ପାଇଁ ପ୍ରସିଦ୍ଧ ଆମେ ତ କହିସାରିଲେ। ଓଡ଼ିଶା କେଉଁ ନୃତ୍ୟ ପାଇଁ, କେଉଁ ନୃତ୍ୟ ପାଇଁ ଦେଖିଲେ ଏଠି ଓଡ଼ିଶା ଓଡ଼ିଶୀ ନୃତ୍ୟ ପାଇଁ। ତ ଏଠି ଆମେ କ'ଣ କରିପାରିବା? ଓଡ଼ିଶା ଓଡ଼ିଶୀ ନୃତ୍ୟ ପାଇଁ, ଏଠି ଦେଖନ୍ତୁ, ଓଡ଼ିଶୀ ନୃତ୍ୟ ପାଇଁ ଆମକୁ ସ୍ୱତନ୍ତ୍ର ରୂପରେ ପରିଚିତ କରାଇଛି। ସ୍ୱାଧୀନତା ସଂଗ୍ରାମରେ ଆମ ପାଇକ ପୁଅଙ୍କ ବୀରଗାଥା ଆମକୁ ମହାନ କରିଛି। ଯଦି ଗୋଟେ କୋଶ୍ଚିନ୍ ଆସିଥାନ୍ତା, ସ୍ୱାଧୀନତା ସଂଗ୍ରାମରେ ଆମ ପାଇକ ପୁଅଙ୍କ ବୀରଗାଥା ଆମକୁ ମହାନ, ଆମକୁ କିଏ ମହାନ କରିଛି ସ୍ୱାଧୀନତା ସଂଗ୍ରାମରେ, ନା ଆମ ପାଇକ ପୁଅଙ୍କର ବୀରଗାଥା, ଆମେ ଉତ୍ତର ଦେଇପାରିବା, ପ୍ରଶ୍ନ ଥାଉ ବା ନଥାଉ। ହଁ, ପାଇକ ପୁଅ ଆମକୁ କିପରି ମହାନ କରିଛନ୍ତି? ତ ପାଇକ ପୁଅ ଆମକୁ କିପରି ମନା କରିଛନ୍ତି କରିଥିଲେ? ତାଙ୍କର ଯେଉଁ ବୀରଗାଥା, ତାଙ୍କର ଯେଉଁ ସେମାନେ ଯେଉଁ ଯୁଦ୍ଧ କରିଛନ୍ତି ଇଂରେଜମାନଙ୍କର ବିରୁଦ୍ଧରେ ଏବଂ ଆମକୁ ଦେଶ ପାଇଁ ଲଢ଼ିଛନ୍ତି, ସେଇ ସବୁ ବୀରଗାଥା, ତାଙ୍କର ସବୁ କୃତି ଯେଉଁଗୁଡ଼ାକ ଆମେ କହୁଛେ, ସେଇ ବୀରଗାଥାକୁ ଆମେ ଏଠି ମନେ ପକାଉଛେ। ଓଡ଼ିଶା ବିଶ୍ୱସ୍ତରରେ କିପରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି? ଓଡ଼ିଶା ବିଶ୍ୱସ୍ତରରେ କିପରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି? ଦେଖନ୍ତୁ, ଆମେ ଆସିବା ଓଡ଼ିଶାର ମହାନତା। ଏଇ ଯେଉଁ ମହାନତା ଶବ୍ଦଟି, ଏଇ ଯେଉଁ ମହାନତା ଶବ୍ଦ ଆମକୁ ମହାନ କରିଛି, ଆମକୁ ବିଶ୍ୱସ୍ତରରେ ମହତ୍ଵ ପ୍ରଦାନ କରିଛି। ତ ଆପଣମାନେ ଦେଖିପାରୁଥିବେ, ସେଇ 5ଟି ସେଣ୍ଟେନ୍ସରେ ଲେଖାଯାଇଥିବା ବା 6ଟି ସେଣ୍ଟେନ୍ସରେ ଲେଖାଯାଇଥିବା ପ୍ରଶ୍ନ ଯେଉଁ ଆମକୁ ପଡ଼ିଛି, ସେ ଉତ୍ତର ମଧ୍ୟ ସେଇ 6ଟି ସେଣ୍ଟେନ୍ସ ଭିତରେ ଅଛି। କେବଳ କାମ ରହିଲା ଯେ ଆମେ ତାକୁ କିପରି ଭାବରେ କରୁଛେ, ସେଇଟା ହେଉଛି ତା'ର କାମ। ତାପରେ ଦେଖନ୍ତୁ ଆସିଛି, ତଳେ ଦିଆଯାଇଥିବା ପଦକୁ ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ବୈଶାଖ ମାସର ତାତି, ବହଇ ପ୍ରଖର ଝାଞ୍ଜି, କଷ୍ଟ ନସହିଣ ଜୀବଜନ୍ତୁ ଡାକନ୍ତି ରଖ ଜଗବନ୍ଧୁ, ନଦୀକୂଳିଆ ଗ୍ରାମବାସୀ ଧୀର ସମୀରେ ହୁଅଇ ଖୁସି। ଦେଖନ୍ତୁ, ଏଠି ଗୋଟିଏ ଗୀତ ଆକାରରେ ଦିଆଯାଇଛି, ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ। ବୈଶାଖ ମାସର ତାତି, ତ ଆମକୁ କ'ଣ ଦେଇଛି? ବୈଶାଖ ମାସର ତାତି। ତ ବୈଶାଖ ମାସରେ ହିଁ ତାତି ଜୋରେ ଥାଏ। କେଉଁ ମାସରେ ପ୍ରଚଣ୍ଡ ଝାଞ୍ଜି ବହେ? ବହଇ ପ୍ରଖର ଝାଞ୍ଜି। ବୈଶାଖ ମାସର ତାତି, ବହଇ ପ୍ରଖର ଝାଞ୍ଜି। ତ ପ୍ରଶ୍ନ ଆସିଲା ପ୍ରଖର ଝାଞ୍ଜି ତ କେଉଁ ମାସରେ ବହେ? ବୈଶାଖ ମାସରେ ବହେ। ଭାରି ସିମ୍ପଲ୍। ଦେନ୍ ନଦୀକୂଳିଆ ଗ୍ରାମବାସୀ କାହିଁକି ଖୁସି ହୁଅନ୍ତି? କାହିଁକି ନଦୀକୂଳିଆ ଗ୍ରାମବାସୀ ଧୀର ସମୀରେ ହୁଅଇ ଖୁସି? କାହିଁକି ଖୁସି ହୁଅନ୍ତି ନା, ନଦୀ କୂଳରେ ସେମାନେ ଥିବାରୁ ଧୀର ସମୀରେ ହୁଅଇ ଖୁସି। ଏଇଠି ଦେଖ ପିଲେ, ସମୀର ବୋଲି ଲେଖାଯାଇଛି। ତ ସମୀର ମାନେ କ'ଣ? ଏଇଠି ଆପଣ ଦେଖନ୍ତୁ, ସମୀରେ, ଧୀର ସମୀରେ ହୁଅଇ ଖୁସି। କାହିଁକି ନା ନଈ କୂଳରେ ଯେଉଁ ପବନଟି ବହେ ଧୀର ସମୀର, ସେଥିରେ ଆମକୁ ଆନନ୍ଦ ମିଳେ। ଯେତେ ବଡ଼ ଖରା ହେଇଥିଲେ ମଧ୍ୟ ନଈ କୂଳରେ ଯଦି ଆମେ ଠିଆ ହେଇଥିବା, ଥଣ୍ଡା ପବନ ଦେବ। ସେମିତି ତୃତୀୟ କୋଶ୍ଚିନ୍ରେ ଆମେ ଦେଖିବା, ଧୀର ସମୀରେ ହୁଏ ଖୁସି, ଏହି ପଦବୀରେ ସମୀରର ଅର୍ଥ କ'ଣ ପଡ଼ିଯାଇଛି? ସମୀରର ଅର୍ଥ ଧୀର, ଧୀର ସମୀର, ଧୀର ସମୀର ମାନେ ଧୀର ପବନ। ଦେନ୍ ଚିତ୍ର ଦେଖି 4ଟି ବାକ୍ୟ ଲେଖ। ଦେଖନ୍ତୁ, ଚିତ୍ରଟି କରାଯାଇଛି, ଆପଣମାନେ ଲକ୍ଷ୍ୟ କରୁଥିବେ। ଇଏ ଗୋଟିଏ ସିମ୍ପଲ୍ ଗାଁ। ଆପଣ ଏଇଠି ଆକୁ କହୁଛନ୍ତି ଚିତ୍ର ପଠନ। ଚିତ୍ର ପଠନ ମାନେ ବହୁତ ଗୁଡ଼ିଏ ଚିତ୍ର ଭିତରୁ ଆମେ ଭିନ୍ନ ଭିନ୍ନ କଥା, ପିଲାଙ୍କ କ୍ଷେତ୍ରରେ ଭିନ୍ନ ଭିନ୍ନ ପିଲାଙ୍କର ଭିନ୍ନ ଭିନ୍ନ ମୁଣ୍ଡକୁ ଆସିବ। କିଏ ନଦୀ ପୋଖରୀଟିଏ ଅଛି, ପୋଖରୀରେ ବୋଇତଟିଏ ବନ୍ଧା ହେଇଛି, ବା ନଦୀ କୂଳରେ ହେଇଥାଇପାରେ, ଯେଠି ଗାଈ ଗୋରୁମାନେ ଚରୁଛନ୍ତି, ପିଲାଟିଏ ବଇଁଶୀ ବଜାଉଛି, କିଏ କିଏ ସବୁ କୃଷ୍ଣ ବୋଲି ବି କହିପାରନ୍ତି, ଯମୁନା ନଦୀ କୂଳ ବି କହିପାରନ୍ତି, କେହି କେହି ପିଲା କହିପାରନ୍ତି ଏଠି କୃଷ୍ଣ ହିସାବରେ ତାଙ୍କୁ ନେଇପାରନ୍ତି, ବା ସେ ଯେଉଁ ମନ୍ଦିର ଅଛି ଗୋଟେ ଗାଁ ହିସାବରେ ପିଲା ବି କହିବ, ଗାଁ ମୁଣ୍ଡରେ ପୋଖରୀଟିଏ, ବଡ଼ ପୋଖରୀ ଅଛି, ତା ଦେହରେ ମଧ୍ୟ ଡଙ୍ଗା ବହୁଛି, ଗାଁ ମୁଣ୍ଡରେ ଲୋକମାନେ ଗାଈ ଗୋରୁ ଗାଧୋଇ ଦେଉଛନ୍ତି ଏବଂ ସେଠୁ ଯିବା ଆସିବା କରୁଛନ୍ତି, ସ୍ତ୍ରୀ ଲୋକଟିଏ ଠିଆ ହେଇଛି। ଏମିତି ଅନେକ ଜିନିଷ ପିଲା ତାଙ୍କ ଭାଷାରେ କହିବେ, ଆପଣମାନେ ତାହା ଶୁଣିବେ। ତାପରେ ଇଏ ଥିଲା, ଏଇ ଯେ 4 ଧାଡ଼ିରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଚିତ୍ର ଦେଖି 4ଟି ବାକ୍ୟ ଲେଖ। ତ 4ଟି ବାକ୍ୟ ନାହିଁ, ଏଇ ଚିତ୍ର ଦେଖି ପିଲା 8ଟି ବାକ୍ୟ ମଧ୍ୟ ଲେଖିପାରିବ। ତା ହିସାବରେ ଭିନ୍ନ ଭିନ୍ନ ଆସିବ ପିଲାମାନଙ୍କ ଭିତରେ। ନା ପିଲାମାନେ ଯେଉଁ ଚିତ୍ରକୁ ଯେଉଁ ରୂପରେ ଦେଖିଲେ ସେଇ ରୂପରେ ସେମାନେ ବର୍ଣ୍ଣନା କରିବେ, 4 ଧାଡ଼ିରେ ଲେଖିବେ, ଆପଣ ତାଙ୍କୁ ଫୁଲ୍ ମାର୍କ ଦେବେ। ଦେନ୍ ଶ୍ରୁତ ଲିଖନ। ଶ୍ରୁତ ଲିଖନ ପାଇଁ ଅନୁଚ୍ଛେଦଟିଏ ଦିଆଯାଇଛି କେବଳ ଶିକ୍ଷକଙ୍କ ପାଇଁ। ସେଠି କରାଯାଇଛି ପିଲାମାନଙ୍କୁ ଏଇଟା ଡାକିବେ। ଶ୍ରୁତ ଲିଖନ ମାନେ ପିଲା ଶୁଣିକି ଲେଖିବେ। ତ ଶିକ୍ଷକ ବଡ଼ ପାଟିରେ ସେଇଟା ଡାକିବେ, ପିଲାମାନେ ଶୁଣିକି ଲେଖିବେ। ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରା ହୁଏ, ଏଇଟା ପଢ଼ିଦେବ। ପିଲାମାନେ ଆଗ ଆଟେନସନ୍ କରାଇବେ, ପିଲାମାନଙ୍କୁ କହିବେ ପିଲାମାନେ ଆମେ ଶ୍ରୁତ ଲିଖନ ଲେଖିବା, ମୁଁ ଯାହା ଡାକିବି ତୁମେମାନେ ଶୁଣିକିରି ତାହା ଲେଖିବ, ମୁଁ ଧୀରେ ଧୀରେ ଡାକିବି, ବ୍ୟସ୍ତ ହେବାର ନାହିଁ, ଧୀରେ ଧୀରେ ତୁମେ ଲେଖ। ତ ଧୀରେ ନାହିଁ, ଗୋଟେ ନର୍ମାଲ୍ ସ୍ପିଡ଼ରେ ଆପଣ ଡାକିବେ। ତ ଆସନ୍ତୁ କେମିତି ଡାକିବାକୁ ପଡ଼ିବ ଆମେ କହିବା ଯେ ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରା ହୁଏ, ଜୀବଜନ୍ତୁମାନେ ପାଣି ପାଇଁ ଡହଳ ବିକଳ ହୁଅନ୍ତି, ସମସ୍ତେ ବର୍ଷା ଆସିବାକୁ ଅନେଇ ରହନ୍ତି, ବର୍ଷା ଆସିଲେ ନଦୀନାଳରେ ଜଳ ଭର୍ତ୍ତି ହୋଇଯାଏ। ଧରାପୃଷ୍ଠ ସବୁଜମୟ ହୋଇ ସୁନ୍ଦର ଦେଖାଯାଏ। ଏକା ଧାରରେ ଆପଣ ଡାକିବେ, ପିଲାଙ୍କର ଡିଫରେନ୍ସ ଆସିବ। ପିଲା କିଏ କ୍ୱିକ୍ ଲିସନିଂ ସ୍କିଲ୍, ଏଠି ଶ୍ରବଣ ଏଠି ମାନେ ଦକ୍ଷତା ଯେଉଁଟା ପିଲାଙ୍କର ଯେମିତି ଥିବ, ସେମାନଙ୍କର ବ୍ରେନ୍ର ସ୍ଥିରତା ଉପରେ ବି ନିର୍ଭର କରିବ। ପିଲା ଗୋଟେ ୱାର୍ଡ଼ ଲେଖି ଆଉ ଗୋଟେ ୱାର୍ଡ଼ ଭୁଲି ଯାଆନ୍ତି, ସେଇଟା ଛାଡ଼ି ଦେଇଥିବେ, ପୁଣି କହିବେ, ସାର୍ କ'ଣ ହେଲା ସାର୍, ଆଉ ଥରେ ସାର୍। କିନ୍ତୁ ଶ୍ରୁତନିକଲ ଲେଖିଲା ବେଳେ ମୋର ସଜେସନ୍, ଆପଣ ଧୀରେ ଡାକନ୍ତୁ, କିନ୍ତୁ ଏକାଥରେ ଯାଆନ୍ତୁ ଏବଂ ତାକୁ ସରେଇବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତ ଏହିପରି ଭାବରେ ଆପଣଙ୍କର ଚତୁର୍ଥ ପଞ୍ଚମ ଶ୍ରେଣୀର ପ୍ରାରମ୍ଭିକ ଆକଳନ ଥିଲା ଏବଂ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି